ନମସ୍କାର। ଗୋଟେ ବଢ଼ିଆ କଥାଟେ ମନକୁ ଆସିଲା, ଭାବିଲି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପରିବାରର ସଦସ୍ୟମାନେ ଆପଣଙ୍କୁ ସାଙ୍ଗ ଭଳି ଏବଂ ସାଙ୍ଗମାନେ ଆପଣଙ୍କୁ ପରିବାର ଭଳି ଟ୍ରିଟ୍ କରୁଛନ୍ତି, ତାହେଲେ ଆପଣ ବହୁତ ଭାଗ୍ୟବାନ। ମୋ ପରିବାରରେ ତ ମୋ ବାପା ମୋର ବହୁତ ଭଲ ସାଙ୍ଗ ଏବଂ ମୋ ଝିଅ ସହିତ ମଧ୍ୟ ମୁଁ ବହୁତ କ୍ଲୋଜ୍। ମୋ ଭାଇ ସହିତ ମଧ୍ୟ ମୁଁ ସେଇଭଳି ଭାବେ ବ୍ୟବହାର କରେ। ଆମେ ଯଦି ସାଙ୍ଗ ହେଇକି ରାସ୍ତାରେ ଯାଉଥିବୁ, ତାହେଲେ ଦୁଇ ଭାଇ ଅପେକ୍ଷା ବହୁତ ଭଲ ସାଙ୍ଗ ସମସ୍ତେ ଭାବନ୍ତି। ଆଉ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ବହୁତ ହାତ ଗଣତି ସାଙ୍ଗ ମୋର ଅଛନ୍ତି ଏବଂ ସେମାନେ ମଧ୍ୟ ମୋତେ ତାଙ୍କ ପରିବାରଠୁ ଅଲଗା ଭାବନ୍ତି ନାହିଁ। ତାଙ୍କ ପରିବାରର ମଧ୍ୟ ମୁଁ ଜଣେ ସଦସ୍ୟ। ଏବଂ ଆଉ ଗୋଟେ କଥା ହେଉଛି, ଜୀବନରେ ଏମିତି କିଛି ସମ୍ପର୍କ ମଧ୍ୟ ହୁଏ, ଯେଉଁ ସମ୍ପର୍କର କିଛି ନାଁ ନଥାଏ, କିନ୍ତୁ ସେ ସମ୍ପର୍କ ସବୁଠୁ ମୂଲ୍ୟବାନ ହେଇଥାଏ। ସେ ସମ୍ପର୍କ ଭିତରେ ଆପଣ ଯାହା ଖୋଜିବେ ତାହା ପାଇବେ। ଯେଉଁ ରିଲେସନସିପ୍ରେ କିଛି ନାଁ ନାହିଁ, ସେ ରିଲେସନସିପ୍ରେ ଆପଣ ଦେଖିଥିବେ, ଆପଣ ଅନୁଭବ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ, ସେ ରିଲେସନସିପ୍ରେ ଆପଣ ଯେକୌଣସି କ୍ୟାରେକ୍ଟର ଖୋଜିବେ, ବାପା, ଭାଇ, ସାଙ୍ଗ, ଭଉଣୀ, ଯାହା ବି ଖୋଜିବେ ସେଠି ତାହା ପାଇବେ। ପଚାରନ୍ତୁ ନିଜକୁ, ଏମିତି ସମ୍ପର୍କ ଆପଣଙ୍କର ଅଛି କି? ଏବଂ ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ଘରର ଲୋକମାନେ ଆପଣଙ୍କୁ ସେଇଭଳି ଟ୍ରିଟ୍ କରୁଛନ୍ତି, ସେଇଭଳି ବ୍ୟବହାର କରୁଛନ୍ତି କି ନାହିଁ?